ଏମାନଙ୍କର ନାମ ଶୁଣ ବା ଲବଙ୍ଗ ଲଗର ତଳେ ଲାଭ ହେଇଛି ଯଦି ଏହାର ନାମ ହେଉଛି ଲବ ଏ ହେଉଛି ବର ଆଉ କୁଶ ମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା ତେଣୁ ଏହାର ନାମ ହେଉଛି କୁଶ ଏ ହେଉଛି ଲବ କୁଶ ବୋଲି ନାମ ଦେଲେ ସୀତାଙ୍କୁ କହନ୍ତି ବାଲକ୍ଷ୍ମୀ କାମୁନି ଏତେ ଦିନ ସୀତା ତୋରା ଦୁଃଖ ହେଲା ପୁତ୍ର ମାନଙ୍କର ସିନା ନାମକରଣ ଦିଆଗଲା ହେଲେ ଦଳ ମାନଙ୍କ ପୁତ୍ରର ନାମ ଦିଆଯିବ ପୁତ୍ର।